ହାଏ ଫ୍ରେଣ୍ଡସ୍, ମୁଁ ଫେସବୁକ୍ ଗୋଟା ମୋଦି ଗ୍ୟାରେଣ୍ଟି ବିଷୟରେ ଜଣେ ଲେଖିଥିଲା ବା ପୋଷ୍ଟିଂ କରିଥିଲା। ମୁଁ ତା ପୋଷ୍ଟରେ କମେଣ୍ଟ କଲି ଯେ ମୋଦି ଫାଷ୍ଟ ଗ୍ୟାରେଣ୍ଟି ଦେଇଥିଲେ ଯେ 15 ଲକ୍ଷ ଆକାଉଣ୍ଟକୁ ଆସିବ ଏବଂ ପର୍ ଇୟର୍ 2 କୋଟି ରୋଜଗାର ଦେବେ। ସେ ଗ୍ୟାରେଣ୍ଟି କୁଆଡ଼େ ଗଲା? ଆପଣ ବିଶ୍ୱାସ କରିବେନି, ଯେଉଁ ଭଳିଆ ଭାଷା ସିଏ ଲେଖିଛନ୍ତି ବା ମୋତେ ଉତ୍ତର ଦେଇଛନ୍ତି, ଏଇଭଳିଆ ଉତ୍ତର କେବେ କୌଣସି ରାଜନୈତିକ ଦଳଠୁ ଆଶା କରାଯାଏନି ବା ଯିଏ ରାଜନୀତି କରୁଛନ୍ତି, ତାଙ୍କଠୁ ଏଭଳିଆ ଆଶା କରାଯାଏନି। ଏଭଳିଆ ଭାଷା କଲେ ବା ଏଭଳିଆ ଭାଷା ଯଦି ତୁମେ କରିବ, ତାହେଲେ ତୁମକୁ ଓଡ଼ିଶାରେ ସ୍ଥାନ ଅଛି ତ? ତେଣୁ ତୁମେ ତ ଭାଷା ଜ୍ଞାନ ଆଉ ଉଚ୍ଚାରଣ ଜାଣିନ, ତୁମକୁ ଭୋଟ ଦେବେ କ'ଣ ପାଇଁ? ଆଉ ଭୋଟ ଦେଲେ ତୁମେ ରାଜ୍ୟଟାକୁ ରଖିବ ତ? ନାରୀମାନଙ୍କୁ ସୁରକ୍ଷା ତୁମେ ଦେବ? ନାରୀ ଜଣେ କମେଣ୍ଟ କରିଥିଲା, ତାକୁ ତୁମେ କମେଣ୍ଟରେ ଯେଉଁ ଭଳିଆ ଲଙ୍ଗଳା କରିଛ, ତ ଏମିତି କେହି ଆଉ କେହି କରିବେନି। ଆଉ ତୁମେ ନାରୀକୁ କ'ଣ ସୁରକ୍ଷା ଦେବ ଭାଇ? ତେଣୁ ନବୀନା ଠିକ୍, ଆମେ ଠିକ୍। ତେଣୁ ତୁମେ ନବୀନାର ବ୍ୟକ୍ତିତ୍ୱ ବିଷୟରେ ଜାଣିନ, ସେଥିପାଇଁ କହୁଛ। ତୁମ ଅଭିଭାବକ ଯା, ତୁମେ କୁଆଡ଼େ ଯିବ? ତୁମେ ତ ସେଇ ଧରଣର ଲୋକ ନା, ତୁମେ ସେଇଆ ହିଁ ହେବ। ତେଣୁ ବଦଳି ଯାଅ, ବଦଳି ଯାଅ। ଯଦି ସମୟ ସହିତ ତାଳ ଦେଇ ଚାଲିବ, ତାହେଲେ ସମୟ ତୁମକୁ ସାଥ ଦେବ। କିନ୍ତୁ ସମୟର ଅପବ୍ୟବହାର କରନି, ଲୋକଙ୍କୁ ଖରାପ ବ୍ୟବହାର କରନି। ଖରାପ ବ୍ୟବହାର ଜିତିବା ତ ଦୂରର କଥା, ଭୋଟ ଗୋଟେ ପାଇବ। ନନସେନ୍ସ କୋଉଠିକାର।